ଜୟ ଜଗନ୍ନାଥ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଜି ଆମ ବାବୁଙ୍କର ବହୁତ ବଡ଼ ଖାସ୍ ଦିନଟିଏ। ସେଥିପାଇଁ ତ ଏ ଅଳସୁଆ ସକାଳୁ ନ ଉଠିବା ଲୋକଟି ଆଜି ଜଲ୍ଦି ଉଠିକି ଜଗାଙ୍କ ଦର୍ଶନ କରିବା ପାଇଁ ବାହାରି ଆସିଛନ୍ତି। କାହିଁକି ନା ଆମ ଦୁଃଖରେ ଆଉ ସୁଖରେ ସେଇ ତ ଆମ ସାହା ଭରସା। ତାଙ୍କ ବିନା ବି ଆମେ ଯିବୁ କୁଆଡ଼େ? ତାଙ୍କଠୁ ଆରମ୍ଭ ତାଙ୍କଠୁ ହିଁ ଶେଷ ହୋଇଥାଏ। ପୁଣି ଏତେ ବଡ଼ ଦିନରେ ତାଙ୍କୁ ଦର୍ଶନ ନ କରିକି ବା କ'ଣ କରିପାରିବୁ? ନାଇଁ ଆଉ ଡେରି କରୁନି, କହିଦେଉଛି ଆଜି ହେଉଛି ବାବୁଙ୍କର ଜନ୍ମଦିନ। ସେଥିପାଇଁ ତ ସକାଳୁ ବାହାରି ଆସିଛୁ ଆମେ ଦୁଇଜଣ ବଡ଼ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। ଭଗବାନଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା ଯେ ତାଙ୍କୁ ଦୀର୍ଘାୟୁ କର, ସୁସ୍ଥ ରଖ ଆଉ ସବୁବେଳେ ଖୁସିରେ ରଖ। ଆଉ ଆଜିର ଦିନଟି ତାଙ୍କର ଯେମିତି ବହୁତ ଭଲରେ ଯାଉ। କିନ୍ତୁ କ'ଣ କରିବା, କର୍ମମୟ ଜୀବନରେ କର୍ମ ତ କରିବା ପାଇଁ ହିଁ ପଡ଼ିବ। ଆଜି ପରି ଦିନରେ ବି ତାଙ୍କୁ ଟିକେ ବି ସମୟ ନାହିଁ ନିଜକୁ ସମୟ ଦେବା ପାଇଁ। ଆଜି ପୁଣି ବାହାରକୁ ଯିବେ, ଆସିବେ ଯାଇ ରାତି 10ଟାରେ। ମୁଁ ରାଗି କହିଲି ଆଜି ପରି ଦିନରେ ବି ମୋତେ ସମୟ ଦେବନି ନା। ହଉ ଛାଡ଼ନ୍ତୁ, କ'ଣ କରିବା। ତାଙ୍କ ମନ ପସନ୍ଦର ବରା ଆଉ ଇଟିଲି ଆଣିଥିଲି ବାହାରୁ, ତ ଖାଇବାକୁ ଦେଇଦେଲି। ତାପରେ ଆସିଗଲା ଆମ ଖୁସି, ଦେଖନ୍ତୁ କ'ଣ କହୁଛି। खुशी टेस्ट है? हाँ। कैसा? टेस्टी? हाँ। ओके। अब अंकल को हैप्पी बर्थडे बोली? हाँ। बोल दो और पर। अंकल हैप्पी बर्थडे। ଏଠି ଆଉ ମୁଁ କ'ଣ କହିବି ମୋ ଆଈକୁ। ମୁଁ କହୁଛି ନା କରନା, ରାତି 10ଟାରେ ସେ ଆସିବେ। ନା, ମୋ ନାତୁଣୀ ଜୋଇଁର ଜନ୍ମଦିନ, ପିଠା ଟିକେ ହବନି କହିକି ପିଠା କଲା। ଯେତେ ହେଲେ ବି ସେ ମା ନା। ଗୋଟେ ମା ଯେମିତି ତା ଛୁଆଟିର ଜନ୍ମଦିନରେ ପିଠା ଟିକେ ନ କଲେ ତା ମନ ବୁଝେନି। ମୋ ଆଈ ବି ସେମିତି ହିଁ କଥା କହିଲା ଆଜି। ଏମିତି ଛୋଟ କଥା ଆଉ ଛୋଟ କାମ ବହୁତ ବଡ଼ ଖୁସି ଦେଇଥାଏ। ଠିକ୍ କହିଲି ନା? ପୁଣି ରାତି 10ଟାରେ ବାବୁ ଆସିଲେ ଆଉ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ କେକ୍ ରଖିଥିଲି। କାଟିକି ସମସ୍ତେ ସେଲିବ୍ରେସନ୍ କରିଲୁ। ଆଜିର ଏ ଜନ୍ମଦିନଟି ଏମିତି ହିଁ କଟିଥିଲା। ଶୁଭରାତ୍ରି ସମସ୍ତଙ୍କୁ।